ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଛେନା, ଏଠି ମୁଁ 1/2 କିଲୋ ଛେନା ନେଇଛି, ଗୋଟେ ସ୍ପିନ୍ ଗୁଜୁରାତି ଗୁଣ୍ଡ, 100 ଗ୍ରାମ ଚିନି ଏବଂ 2 ଟେବୁଲ୍ ସ୍ପୁନ୍ ସୁଜି। ପ୍ରଥମେ ଛେନାକୁ ଭଲ ଭାବରେ ଚକଡ଼ିବା, ହାତରେ ପ୍ରେସ୍ କରି କରି ଚକଡ଼ିବା, ଲାଇକ 20-30 ମିନିଟ୍ ପର୍ଯ୍ୟନ୍ତ ଚକଡ଼ିବା। ଚକଡ଼ା ସରିଲେ ସେଥିରେ 100 ଗ୍ରାମ ଚିନି, 2 ଟେବୁଲ୍ସ୍ପୁନ୍ ସୁଜି ଏବଂ 1/2 ଟେବୁଲ୍ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ମିଶାଇବା, ଯେପରି ଚିନି ଛେନା ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଯେଉଁଥିରେ ବେକ୍ କରିବା ସେଭଳିଆ ଗୋଟେ ପ୍ୟାନ୍ରେ ଘିଅ ଟିକେ ମାରି ତାପରେ ମୁଁ ଟିକେ ସ୍ଲାଇଟ୍ ମଇଦା ଦେଇଛି ଯେମିତି ଲାଗିବନି, ଆଉ ଆକୁ ରଖିବା। ଓଭେନକୁ ପ୍ରି ହିଟ୍ କରିକି ରଖିଥିବା, ଭଲ ଭାବରେ ପ୍ରେସ୍ କରିଦେଇକି ପ୍ରି ହିଟ୍ ଓଭେନ ଭିତରେ ପ୍ୟାନ୍ଟାକୁ ରଖିବା। 35 ମିନିଟ୍ ଦେଇଛି 150°C। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଛେନା ପୋଡ଼। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍କୁ ଅପ୍ରେସ୍ କରିବାକୁ ଭୁଲିବେ ନାହିଁ।